ବର୍ତ୍ତମାନ ଦେଖିପାରୁଥିବେ କନ୍ଦାଗଡ଼ ଗ୍ରାମ ପାରାୟଣର ବହୁତ ଭିଡ଼। ଆଜିକା ହେଉଛି ସୀତା ବିବାହ, ରାମ ଲକ୍ଷ୍ମଣ ସୀତା ବି ଏଇଟା ଆସିଛନ୍। ଛେକା ପଇସା ଦଉଛନ୍, ମୁଁ ଦେଖାନ୍ତି ମହାପ୍ରଭୁଙ୍କୁ ସୀତା ମାତାଙ୍କୁ। ହରି ବୋଲ ହୁଲା ହୁଲି ମାରି କରି ମହାପ୍ରଭୁଙ୍କୁ ଢୁକା ହେବା ଆନି ଘର ଭିତରକେ। ରାମ ଲକ୍ଷ୍ମଣ ସୀତା ଆଉ ଋଷିମୁନି ଅଛନ୍। ଏଇଟା ଦେଖିପାରୁଥିବ ବର୍ତ୍ତମାନ କେତେ ଭିଡ଼ ଅଛନ୍ ଯେ ପାରାୟଣରେ। ମହାରାଣୀ କରି ଆସିଲେ ଫେର ପାରାୟଣ ଷ୍ଟାର୍ଟ ହେବା। ପାରାୟଣ ଗାୟକ ଅଛନ୍ ଅଜିତ ଦାସ ସାର୍, ଆଉ ତାଙ୍କର ପାର୍ଟି ଦେଖିପାରୁଥିବେ ପରଶୁରାମଙ୍କର ଏଣ୍ଟ୍ରି ହେଇ ସାରିଲାନ, ତ ଏ ଜାଗାରେ କାଣା ହେବା ଆଗକେ ଆମେ ଦେଖମା। ଦେଖବେ ପରଶୁରାମଙ୍କର ଏଣ୍ଟ୍ରି ଭିତରକେ ହେଇଗଲାନ। ଛୁଆମାନେ ପୁରା ଧରି ମରିଛନ୍ ଦେଖ ଚଳତେ ଶ୍ରୀରାମ।
দেখো তুলসী পতর নেওয়ার লাগে পুরা মানে মার ধরে বলে না দেখো পুরা ভিড় বহুত জাগে যেতে আজ্ঞা তুলসী পতর দুজন যেটা নেওয়ার লাগবে মার ধর লাগি দুজন ভিড় দেখো প্রবলর প্রবল জয় হো আরে প্রসাদ বাঁধিবার লাগে বাহারিলে না ইহানে সবুড়ে পুরা বুলি বুলি মটা যা ଆମେ ବର୍ତ୍ତମାନ ଯିମା ଯେନ୍ ଯାହାନ ପ୍ରସାଦ ଦିଆ ହଉଛେ ସେ ଜାଗାକେ ପାଞ୍ଚଜଣ ଦେଖି ଚାହିଁକରି ସମସ୍ତେ ପ୍ରସାଦ ଖାଇବାର୍ ଲାଗି ଯାଉଛନ୍ ଆମର୍ ପାର୍ଟିର ପିଲାମାନେ ବି ଇଟା ବର୍ତ୍ତମାନ ଖେ ବସିଛୁଁ ଦେଖୁଥିବ ଡାକ ପିଲା ଇଆଡ଼ା ଏଇଟା ଗୋଟେ ବସିଛୁ ପିଲାମାନେ ଏଠି କରାହେଉଛି ବର୍ତ୍ତମାନ ଯେତେବେଳେ ଭିଡ଼ ହେବେ ଦିଆଯିବା ସମ୍କେ ସବୁ ବସିକରି ଏନ୍ତା ଖୋଉଛନ୍ତି ଦେଖ ଲେଡ଼ିଜ୍ ଲାଗି ଅଲଗା ଜାଗା ଦେଖିପାରୁଥିବେ ଏ ଜାଗାରେ ଆସବାର ଲାଗି ସୁବିଧା କରାହେଇଛି ସମ୍ପ୍ରିୟ ଲାଗି ପ୍ୟାନ୍ଟା ପିଲେ ବି ଚଲ୍ବା ପିଇବାର ଅଞ୍ଚବାର ପ୍ୟାନ୍ ସବୁ ସମ୍ପ୍ରିୟ ଲାଗି ସୁବିଧା କରାହେଇଛି ଦେଖିପାରୁଥିବ କେତେ ଭିଡ଼ ଇଆଡ଼େ ପିଲାମାନେ ଛିଙ୍ଗଲୁଛନ୍ ତ ଦେଖୁନ୍ ବର୍ତ୍ତମାନ ଗୋଟେ ଗୋଟେ ଆସି ବସିଲେନ ଅନ୍ନପ୍ରସାଦ ଜାଗା ନିକେ ପରେ ଆଉ ବେଶୀ ଭିଡ଼ ହେବେ ବାଣ୍ଟିବାର ଲାଗି ସବୁ ସୁବିଧା କରାହେଉଛି ଏଇ ଜାଗାରେ ଆଉ ଦିନ ଗୋଟେ ଭଲ ସୁବିଧା ଅଛି ମାସ୍କ ଲଗାଲା ପରେ ଘୁରେଇକରି ସବୁ ବାଣ୍ଟୁଛନ୍ ତ ବର୍ତ୍ତମାନ ଆମେ ଯିଏ ଗୋଟେ ଦେଖମା ଯେ ଯେନ୍ ଯାହା ଅନ୍ନ ରନ୍ଧାବଢ଼ା ହେଉଛି ସେ ଜାଗା ଏଇଠିକି ଯିମା ଦେଖମା ତ ଯେ ଗୋଟେ ଟିକେ ଦେଖୁ ଯେନ୍ ଯାହା ରନ୍ଧାବଢ଼ା ହେଉଛି ସେ ଜାଗାରେ ଟିକେ ଦେଖମା ତ ଜାଗାରୁ ଭାତ ସବୁ ଦୁହାରିକି ନେଉଛନ୍ ଦେଖିପାରୁଥିବେ ଭାତ ବଢ଼ଉଛନ୍ ଏଇଟା ରନ୍ଧାବଢ଼ା ଚାଲୁଛି ପାରାୟଣ କାର୍ଯ୍ୟକ୍ରମଟା ହେଉଛି କନ୍ଦାଗାଡ଼ରେ ଏଇଟା କେତେ ଦିନ ଆପଣମାନେ ଷ୍ଟାର୍ଟ କରିଛନ୍ 2016 2016 ଷ୍ଟାର୍ଟ ହେଉଛି ମତଲବ ସବୁ ବର୍ଷ କରାଯାଇସି କି କେନ୍ତା ସବୁ ବର୍ଷ ଗୁଆଯାଇସି 10 to 4 ପୂର୍ଣ୍ଣାହୁତ ସଟ୍ସି ଯେତ୍କି ଲୋକ ଅନ୍ୟ ଗାଁ ଗାଁମାନଙ୍କୁ ଯେନ୍ ପାଖର ପଡ଼ୋଶୀ ଗାଁମାନେ ଯେନ୍ ଆସନ୍ ଆର୍ ଗ୍ରାମର ଲୋକେ ସମକୁ ଅରୁଆ ଡାଲମା ଆଉ ଖଟା ଅନ୍ନ ଛତ୍ର ଖୋଲା ଯାଇସି ସେମାନଙ୍କୁ ଭୋଜନ ଦିଆଯାଇସି ତାପରେ ଲାଷ୍ଟ ଦିନେ ସର୍ସି ଆଉ ଲକଡାଉନ ଲାଗି 2016 ଆରମ୍ଭ ହେଇଛେ 2022 ଲକଡାଉନ ଲାଗି ବନ୍ଦ ହେଲା ସବୁ ରେଡ଼ି ହେଇଥିଲା ଆମର କିନ୍ତୁ ଲକଡାଉନ ଲାଗି ଗଭର୍ଣ୍ଣମେଣ୍ଟ ଯେତେବେଳେ ବନ୍ଦ କଲା ସେ 2022 ବନ୍ଦ ହେଲା ଆର୍ ଏନ୍ତାକିରି ଚାଲିଛେ କେତେ ଦିନ ଚାଲ୍ବା 2 ତ ତାର ଆର୍ ଅଛେ ତାହେଲେ ତାର ପରମ୍ପରା କର୍ମ ଇ ବର୍ଷ 7 ହେଲା ଆର୍ 2 ଅଛେ ଆଗ୍କେ ଭଗବାନ କେତେ ଦୂରକେ ନେବେ ଆର୍ କାଣା କରିବେ ଆଗ୍କେ ଏ ଯାତ୍ରା ବଢ଼ି ବି ପାରେ
जे यात्रा इन करसो केते दिन लागि कराय छि 9 दिन लागि कराय छि 9 दिन लागि कराय छि जे तमने सब गाय के समके देया छि खेवा लागि हां समको गाय के समको आवालिल वृद्ध वनिता अन्य गाण पड़ोसी गाण रो समस्तनको खाली यानी अन्य क्षेत्र रो व्यवस्था छि कि सकाळ लागि कण नाश्ता सकाळ लागि भी नाश्ता बालभोग कराय छि चूड़ा उपमा जन जनटा हवा सडा चलछि